ଗତ ଶନିବାର ବିଳମ୍ବିତ ରାତିରେ ତହସିଲଦାରଙ୍କୁ ହୋଇଥିଲା ମହାନ୍ତକ ଆକ୍ରମଣ ଏ ଆକ୍ରମଣ ପ୍ରତିବାଦରେ ଆଜି তহছিল কৰ্মচাৰীকৰ কলম ছাড আন্দোলন আৰম্ভ হৈছিল মই পাছপটে আপোনাৰ দৃশ্য দেখি পাৰিব তহচিলৰ সমস্ত কৰ্মচাৰী মানে আজি কলম ছাড আন্দোলন কৰি যিহেতু তহচিল প্ৰশাচন অ পুলিচৰ নিষ্ক্ৰিয়া উপাৰ প্ৰশ্ন উঠাই আৰু বাৰম্বাৰ অনেক থৰ তহিলদাৰ কোহতো অতিৰিক্ত তহছিলদাৰ কৰ্মচাৰী মানুহ বনা্তক আক্ৰমণ ঘটিছে খনি মাফি প্ৰাদুৰ্ভাৱ বঢ়ুবা বেলেগ বৰ্তমান পুলিচৰ নিষ্ক্ৰিয়া নাই পাৰিব পাৰি আনি অনেক প্ৰশ্ন উঠু এই কলম ছাৰ আন্দোলন বৰ্তমান আৰম্ভ কৰাই যিহেতু খণি মাফিয়া বৰ্তমান সুদ্ধা গিৰিফ হৈ পাৰি নাহি সেই চলোক প্ৰত্য্ৰিয়া নেবা আজি কৰি মুখ্য দাবী ক' আমাৰ মুখ্য দাবী ৰজি তহদাৰ যি মৰক আক্ৰমণ কৰি গিৰফ কৰা যাওঁ আম ঠাৰ যি বলপূৰ্বক আমি যি গাড়ী জবত কৰিছোঁ তাক ছশাচন তাৰ আনু নিজৰ দাবী ন গত অঁতি তাৰিখ দিন ৰাতি প্ৰায় চাৰে দশটাৰু এঘাৰটা হ'ব যদি বেনাপঞ্জু মৌজৰে ইলিগেলি কৰি চালু আমি যেতিয়া স্পট্ৰে ৰাণ্ডম ভিজিট কৰোঁ ভিজিট কলা বেলেগ যেতিয়া দেখিলো কৰি চালি আমি আগ ইয়েটলি তুমি চিজ কলো চিজ কৰি পি চি আৰ কমুনিকেট কলো পি চি আৰ আম পাতে পহঁচা পূৰ্ব কিছু আণ্টি চোচিয়ে আমাক বলপূৰ্ৱক আটা কলে আমাৰ যি চিজ কৰি গুড়া ছড়েইগলে ତା ଭିତରେ ତହସିଲଦାରଙ୍କୁ ମଧ୍ୟ ଆଟାକ୍ କରିଛନ୍ତି ଯେଉଁଥିରେ କି ସାର୍ଙ୍କର ନାକ ଫାଟିଯାଇଛି ତେଣୁ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ନାଇଁ ନାଇଁ ଏଇଟା ରିପିଟେଡ଼ଲି ଚାଲିଛି ଜଟଣୀରେ ବାରମ୍ବାର ଏଇଭଳିଆ ଇନ୍ସିଡେଣ୍ଟ ହେଲାଣି ଆମେ ବାରମ୍ବାର ଆସଲ୍ଟ ହେଉଛୁ ଆଉ ୟାର କିଛି ସ୍ଥାୟୀ ସଲ୍ୟୁସନ୍ ବାହାରୁନି ତେଣୁ ଆମେ ଏଥର ଷ୍ଟ୍ରାଇକ୍ କରିଛୁ ଯେ ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାରିବ ବୋଲି ସିଧାସଳଖ ଦୋଷ ତ কাহো দিব আমি একচুলালি আমাৰ নিজৰ চেফ্টিটা দেখুছু যিহেতু আমি মানে এই ডিপাৰ্টমেণ্টু আম মানৰ কাম হ'লে আমি ইলিগা কৰি জবত কৰবু কিন্তু যিহেতু বাৰম্বাৰ এই ভালে আছল্ট হ'ব আম মান ভিতৰত গোটেই লাখুনা ভাল লাগু আমি মানে কেতিয়ে দূৰসে হৈ পাৰ্ছু কি ক' আছোঁ আমি জানি পাৰ্নু সেইপাই আজি ষ্ট্ৰাইক চলি আ ବାରମ୍ବାର ଆକ୍ରମଣ ଶିକାର ହେଉଛନ୍ତି ତହସିଲ କର୍ମଚାରୀ କୁହନ୍ତୁ ଓ ତହସିଲଦାର ଅତିରିକ୍ତ ତହସିଲଦାର ଏନେଇ ବିଧିବଦ୍ଧ ଭାବେ ପୋଲିସ କୌଣସି କାର୍ଯ୍ୟର ନେଇପାରୁନୁ ସେଥିପାଇଁ ବାରମ୍ବାର ଏମିତି ଘଟଣା ଘଟୁଛି ଆଉ ସେମାନେ ଖଣି ମାଫିଆଙ୍କର ଆକ୍ରୋଶର ଶିକାର ହେଉଛନ୍ତି କ'ଣ କହିବା ଆଜ୍ଞା ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ଯେଉଁ ଖଣି ମାଫିଆ ମାନେ ଅନବର୍ତ ଚୋରି କରୁଛନ୍ତି ସେଥିପାଇଁ ଆମକୁ ଉପରୁ ପ୍ରେସର ହେଉଛି ତୁମେ ସବୁ ଖଣି ମାଫିଆଙ୍କୁ ଧର ଏବଂ ଖଣିରେ ଜବତ କାର୍ଯ୍ୟକାରୀ ହେଉଥିବା ସମସ୍ତ ଯନ୍ତ୍ରପାତି ଯାନବାହାନ ତାକୁ ସିଜ୍ କର ଆମେ କରୁଛୁ ତା ସହିତ ଆମକୁ ସେଫ୍ଟି ମିଳୁନି ଏବଂ ଆମେ ପ୍ରତ୍ୟେକ ବେଳେ କିଛି ନା କିଛି ଆକ୍ରମଣକାରୀଙ୍କ ସ୍ୱୀକାର ହେଉଛୁ ମାନେ ଅବରୋଧର ସ୍ୱୀକାର ହେଉଛୁ ଏବଂ ମାଡ଼ ବି ଖାଉଛୁ ଏହାର ସ୍ଥାୟୀ ସମାଧାନ ନହେଲା ଯାଏଁ ଏ ଆନ୍ଦୋଳନ ଜାରି ରହିବ নহলা পৰ্যন্ত এই আন্দোলন জাৰি ৰব গোট গোটেই পুলিচ ৰ পাৰিবা পঢ়ি আনিকি প্ৰশ্ন উঠু বৰ্তমান পুলিচ আ প্ৰশাসন মুহি হ ସରକାରୀ ସ୍ତରରେ ଏଭଳି ସମସ୍ୟା ଉପୁଜିଲେ ଆଗକୁ ଆର ସ୍ଥିତି ଭୟାବହତା ରୂପ ନେବା ବୋଲି କୌଣସି ଏଡ଼ା ଏଇ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ତେବେ ଆଗାମୀ ଦିନରେ ପୋଲିସ ପ୍ରଶାସନ ଯେହେତୁ ଜଟଣୀ କମିଶନ ପୋଲିସ ଅଣ୍ଡରରେ ଆସୁଛି ଏଥିରେ କମିଶନ ପୋଲିସର ହସ୍ତକ୍ଷେପ ପରେ କ'ଣ ପଦକ୍ଷେପ ନେଉଛି ତାକୁ ଅପେକ୍ଷା କରିଛନ୍ତି ଏ ତହସିଲର କର୍ମଚାରୀମାନେ ଅନ୍ୟପଟେ ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଏ କଲମ ଛାଡ଼ ଆନ୍ଦୋଳନ ଜାରି ରହିବା ନେଇ ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାୟୁଙ୍କ ସହ ସଂଗ୍ରାମହଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍